ସକାଳୁ ଫ୍ରିଜ୍ ଖୋଲିକି ଦେଖିଲି, କିଛି ପରିବା ନାହିଁ। ମନେ ପଡ଼ିଲା, ଆଜି ପା ଶୁକ୍ରବାର। ମାର୍କେଟକୁ ଯାଇ କିଛି ମାଛ ଆଣିଲି। ଭାବିଲି, ଲେଟ୍ ହେଲାଣି, କରିବି କ'ଣ? ଠିକ୍ ଅଛି, ସିମ୍ପଲ୍ ମାଛ ଭଜାଟେ କରିଦେବା। ମାଛରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଲଙ୍କା ଗୁଣ୍ଡ, ତା ସହିତ ଲୁଣକୁ ଭଲ ଭାବରେ ଗୋଳାଇ ଦେଲି। ଏବେ ଆମେ ତାୱାରେ କିଛି ସୋରିଷ ତେଲ ଗରମ କରିବା ଆବଶ୍ୟକ। ସେଇଟା ବି କରିଦେଲି। ଆଉ ଅପେକ୍ଷା ନ କରି ଗରମ ତେଲରେ ଗୋଟିଏ ପରେ ଗୋଟିଏ ମାଛ ଏଡ଼୍ କଲି। ଓଃ, ମାଛ ଭଜାର ସ୍ମେଲ୍ ସୋରିଷ ତେଲ ସହିତ ଟିକେ ଅଲଗା ପ୍ରକାରର। ସବୁଠୁ ସହଜ ଆମ ଓଡ଼ିଆ ଘର ମାଛ ଭଜା। ମାଛକୁ ଅଧିକା ଭାଜିବା ନାହିଁ, ଓଲଟାଇ ଦେଇ ଅନ୍ୟ ପଟକୁ ଭାଜି ନେବା। ଭିତର ପଟ ଫୁଲ୍ ଟେଣ୍ଡର ଓ ବାହାର ପଟ ବାଦାମୀ ହୋଇଗଲାଣି ଏବଂ ତା ସହିତ ବହୁତ ଡିଲିସିୟସ୍ ବି ଦେଖାଯାଉଛି। ବର୍ତ୍ତମାନ ଏହାକୁ ଏକ ପାତ୍ରରେ ବାହାର କରିନେଇ ଗରମ ଗରମ ଖାଇଦେବା। ସର୍ଟ ଭିଡ଼ିଓରେ ଭ୍ୟୁ 1K, 2K, 3K ତ ଯାଉଛି, ବଟ୍ ସବସ୍କ୍ରାଇବ୍ ଆଜି ପର୍ଯ୍ୟନ୍ତ 1K ବି ହୋଇଲାନି। ସେଥିପାଇଁ ମନ ଟିକେ ଦୁଃଖ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।